ପୁଣି ଥରେ ଏକାଠି ନଜର ଆସିଲେ ପ୍ରିୟଙ୍କା ସନମ ଏବଂ ବିକି ପପ୍। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ବିକି ପପ୍ ଜେଲ୍ରୁ ମୁକୁଳେଇ ଆସିଛନ୍ତି? ତେବେ ଏତେ ସବୁ ପରେ ମଧ୍ୟ କାହିଁକି ପ୍ରିୟଙ୍କା ବିକି ପପ୍ଙ୍କର ସାଥ ଦେଲେ? କାହିଁକି ସେ ଏତେ ସବୁ ପରେ ମଧ୍ୟ ବିକି ପପ୍ଙ୍କ ସହ ନଜର ଆସିଲେ? ତାହେଲେ କ'ଣ ବିକିଙ୍କର କୌଣସି ବି ଭୁଲ ନଥିଲା? କ'ଣ ରହିଛି ଅସଲ ଖବର? କ'ଣ ରହିଛି ଅସଲ ସତ୍ୟତା? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ପ୍ରିୟଙ୍କା ସନମ ଏବଂ ବିକି ପପ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବିକି ପପ୍, ଯିଏକି ପ୍ରିୟଙ୍କାଙ୍କର ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହାପରେ ପ୍ରିୟଙ୍କା ବିକିଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଆସିଥିଲେ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହୋଇସାରିଛି ଏବେ ବ୍ରେକଅପ୍। ଏପଟେ ପ୍ରିୟଙ୍କା ସନମ ଦିନକୁ ଦିନ ଭାଇରାଲ ହେବା ଲାଗୁଥିବା ବେଳେ ସେପଟେ ବିକି ପପ୍ ଜେଲ୍ର କାରାଦଣ୍ଡ ଭୋଗୁଛନ୍ତି। ତେବେ ବର୍ତ୍ତମାନ ସମୟରେ, ଏତେ ମାସ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ନଜର ଆସିଛନ୍ତି ପ୍ରିୟଙ୍କା ସନମ ଏବଂ ବିକି ପପ୍। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି? ତେବେ କ'ଣ ପ୍ରକୃତରେ ବିକି ପପ୍ ଜେଲ୍ରୁ ମୁକୁଳେଇ ଆସିଛନ୍ତି? ତେବେ ଏତେ ସବୁ ପରେ ବି କାହିଁକି ପ୍ରିୟଙ୍କା ସନମ ବିକିଙ୍କ ସହ ନଜର ଆସିଲେ? କାହିଁକି ତାଙ୍କ ସାଥ ଦେଲେ? ତେବେ କ'ଣ ବିକିଙ୍କର କୌଣସି ବି ଦୋଷ ନଥିଲା? କ'ଣ ରହିଛି ଅସଲ ଅପଡେଟ୍? ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ପ୍ରିୟଙ୍କା ସନମ, ବିକି ପପ୍ ଏକାଠି ନଜର ଆସୁଛନ୍ତି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ବୋଧହୁଏ ପ୍ରିୟଙ୍କା ବିକିଙ୍କ ଭୁଲକୁ କ୍ଷମା କରିଦେଇଛନ୍ତି ଆଉ ଏବେ ବିକି ମଧ୍ୟ ଜେଲ୍ରୁ ମୁକୁଳି ଆସିଛନ୍ତି। ଏଇଭଳି ଅନେକ ସାରା ପ୍ରଶ୍ନ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଉଙ୍କି ମାରିଛି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେ ବି ଭିଡ଼ିଓ ପ୍ରିୟଙ୍କା ଏବଂ ବିକିଙ୍କର ଏକାଠି ନଜର ଆସୁଛି, ଯେଉଁ ଭିଡ଼ିଓ, ସେ ହେଉଛି ତାଙ୍କର ପୁରୁଣା ଭିଡ଼ିଓ ଅଟେ।